ଭର ସମୟ ହରାଇ ବ୍ରିଜ୍ ତଳ ନଦୀକୁ ଖସି ପଡ଼ିଲା ଟ୍ରକ୍। ଜଣେ ମୃତ ଜଣେ ନିଖୋଜ। ଢେଙ୍କାନାଳ ପର୍ଯ୍ୟଙ୍ଗ ଜଟିଆ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ଜବତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଛଅ ଜିଲ୍ଲାକୁ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବ। ଚାରିଜଣିଆ ଦଳ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ କରିବ ଗସ୍ତ କରିବ ଟିମ୍। କାଲି ଯାଜପୁର, କଟକ ପରିଦର୍ଶନ। ବ୍ୟାଙ୍କ ବୀମା ଜମାକାରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବିଜ୍ଞାନ ଭବନରେ ପ୍ରଥମେ ବୀମାକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଉପସ୍ଥିତ ରହିବେ ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣ ଓ ଆର୍ବିଆଇ ଗଭର୍ଣ୍ଣର। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ତାରାତାରିଣୀଙ୍କ ଦର୍ଶନ ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ ନବୀନ। ହିଞ୍ଜିଳିରେ ଉନ୍ନୟନମୂଳକ କାର୍ଯ୍ୟର କରିବେ ଉଦ୍ଘାଟନ। ବିରୋଧ ଭୟରେ ଗସ୍ତ ପୂର୍ବରୁ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଡିଆର୍ଡିଓ ଓ ଭାରତୀୟ ବାୟୁସେନାକୁ ବଡ଼ ସଫଳତା। ଟ୍ୟାଙ୍କ ନିରୋଧୀ ସ୍ୱଦେଶୀ ଷ୍ଟାଣ୍ଡଅପ୍ କ୍ଷେପଣାସ୍ତ୍ରର ବିମାନ ପରୀକ୍ଷଣ ସଫଳ। ମିଶନ ସହ ଜଡ଼ିତ ଦଳକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଇଏ ହେବେ ଦେଶର ପରବର୍ତ୍ତୀ ସିଡିଏସ୍। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବାଣେଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ଓଡ଼ିଆ ପୁଅ ଜେନେରାଲ ଚଣ୍ଡୀ ପ୍ରସାଦ ହୋଇପାରନ୍ତି ସ୍ଥଳସେନା ମୁଖ୍ୟ। ଚଉଦରୁ ରାଜ୍ୟରେ ଫେରିବ ଶୀତ। କମିବ ରାତିର ତାପମାତ୍ରା। 3-5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଏବଂ ଆମେରିକାରେ ପ୍ରକୃତିର ତାଣ୍ଡବ ଲୀଳା। କେଣ୍ଟକିରେ ଟର୍ନାଡୋ ନେଲା 70ରୁ ଅଧିକ ଲୋକଙ୍କ ଜୀବନ। ଧ୍ୱଂସ ହୋଇଛି ଅନେକ ଘରଦ୍ୱାର। 200 ମାଇଲ ଯାଏ ପଡ଼ିଥିଲା ଟର୍ନାଡୋର ପ୍ରଭାବ।